ପିଲାମାନେ ଶିକ୍ଷା ଦିଗ ପରିସରକୁ ମୁଁ ଆଜି ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ତୁମମାନଙ୍କର ଅନୁରୋଧ କ୍ରମେ ଆଜି ଆମେ ପଢ଼ିବା ସୁଶିଷ୍ୟ ଉପମନ୍ୟୁ ଦଶମ ଶ୍ରେଣୀର ଏହି ସଂସ୍କୃତ ବହିର ସୁଶିଷ୍ୟ ଉପମନ୍ୟୁ ଆଜି ଆମେ ପଢ଼ିବା। ମୁଁ ଏବେ ପ୍ରଥମେ ତାକୁ ପଢ଼ି ଆଉ ଯୋଉଠି ତାର ସନ୍ଧି ବିଚ୍ଛେଦ ଅଛି, ସମାସ ଅଛି, ବିଭକ୍ତି ଅଛି, ମୁଁ ତାକୁ ପଢ଼େଇଲା ଭିତରେ କହିବି, ତୁମେମାନେ ତାକୁ ଶୁଣିବ। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନୀତମ୍। ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟପି ଅନୁସରଣୀୟଃ। ଆଜ୍ଞା ଗୁରୁଣାମ୍ ବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁ ଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ ଚ ସୁଫଳମସ୍ୟା କଥାୟାମ୍ ନୃଶ୍ୟତେ କଥାୟାମ୍ ନୁ ଭୂୟତେ। ଆସିତ୍ ଧୂମସ୍ୟ ରୁଷେ ଉପମନ୍ୟୁ ନାମ ଶିଷ୍ୟ ଉପାଧ୍ୟାୟସ୍ତଂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସ ଉପାଧ୍ୟାୟ ବଚନାତ୍ ଦିବା ଗାହ ରଖିତ୍ୱା ଦିବସ କ୍ଷୟେ ଉପାଧ୍ୟାୟ ସାଗ୍ରତ ସ୍ଥିତ୍ୱା ନମଶ୍ଚକାର। ଗୁରୁସ୍ତଂ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ ବଶ୍ଚ କେନ ବୃତ୍ତିଂ କରୋସି ଉପମନ୍ୟୁ ଗୁରୁଂ ପ୍ରତ୍ୟବାଦିତ ଭକ୍ଷେଣଂ ବୃତ୍ତିଂ କରୋମି। ତମୁପାଧ୍ୟାୟ ପ୍ରତ୍ୟୁବାଚ ମହ୍ୟଂ ମନିବେଦ୍ୟ ଭକ୍ଷେଣଂ ତ୍ୱୟା ନ ଭକ୍ତବ୍ୟଂ। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭକ୍ଷେଣଂ ନିବେଦୟ। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷେଣଂ ଗୃହଣାତ୍। ଅର୍ଥାନେଦୁ ସହ ଅହନି ଗା ରଖିତ୍ୱା ନିଶାମୁଖେ ଗୃହ ପୁରତ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟଙ୍କୁ ଦୃଷ୍ଟ୍ୱା ଉବାଚ କେନ ଇଦାନିଂ ବୃତ୍ତି କରୋସି ଉପମନ୍ୟୁ ଉପାଧ୍ୟାୟଂ ପ୍ରତ୍ୟଭାସତ ଭବତେ ପୂର୍ବଂ ଭକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି ତେନ ବୃତ୍ତିଂ କରୋମି ତଂ ଗୁରୁଃ ପ୍ରତ୍ୟବଦତ୍ ନେତଦ୍ ନ୍ୟାୟମ୍ ଏତେନ ଅନ୍ୟସାଂ ଭକ୍ଷ୍ୟୋପଜୀବିନାଂ ବୃତ୍ତିପରୋଧଂ କରୋସି ଏବଂ ନ କର୍ତ୍ତବ୍ୟମ୍। ଅଥ ଉପମନ୍ୟୁ ବୃତ୍ତ୍ୟର୍ଥଂ ଜାନୁପାୟନ୍ ଅକରୋତ୍ ଗୁରୁସ୍ତଂ ସର୍ବେଭ୍ୟଃ ନ୍ୟବାରୟତ୍ ଏବଂ ପ୍ରତିସିଦ୍ଧ ସହ କଦାଚିତ୍ ରନ୍ୟେ କ୍ଷୁଦାର୍ଥଃ ପ୍ରଭ୍ରମନ୍ ଅର୍କପତ୍ରାଣଭ୍ୟମ୍ କ୍ଷୟତ୍ ତୈ ଭକ୍ଷ୍ୟ ତେହି ଦୃଷ୍ଟିହୀନଃ ସଂଜାତଃ ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଅଥଃ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ବଦତ୍ ମୟା ସର୍ବତଃ ପ୍ରତିସିଦ୍ଧ ସ ନିୟତଂ କୂପିତଃ ନାଗଚ୍ଛତି ତସ୍ମାତ୍ ସନ୍ୱିଷ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈ ସାର୍ଦ୍ଧମରଣ୍ୟଂ ଗତ୍ୱା ତମ୍ ଆହୁତବାନ୍ ଭୋ ଉପମନ୍ୟୋଃ କୁତ୍ରସି ବଶ୍ଚ ଏହିତି। ଆମେ ବୁଝିବା ଏବେ ବ୍ୟାସଦେବ ବିରଚିତା ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତମ୍ ଇତିହାସ ଗ୍ରନ୍ଥାତ୍ ମହାଭାରତ ବୋଲି ଗ୍ରନ୍ଥରୁ ଇଦଂ କଥାବସ୍ତୁ ଇଦଂ ହେଲା ଏହି କଥାବସ୍ତୁ ଅର୍ଥ ଗଳ୍ପଟି ବା କଥାବସ୍ତୁଟି ଆନୀତମ୍ ଅର୍ଥ ଆସିଅଛି। ପ୍ରାଚୀନ କାଳାତ୍ ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟ ଓ ସମ୍ବନ୍ଧ ପ୍ରଚଳିତ ହେଉଥିବା ଗୁରୁ ଆଉ ଶିଷ୍ୟମାନଙ୍କ ମଧ୍ୟରେ ସମ୍ବନ୍ଧ ଅଦ୍ୟାପି ଅଦ୍ୟ ଯୁକ୍ତ ଅପି ସନ୍ଧି ବିଚ୍ଛେଦ କଣ ହେଲା ନା ଅଦ୍ୟ ଯୁକ୍ତ ଅପି ଅଦ୍ୟ ମାନେ ଆଜି ଅପି ମାନେ ମଧ୍ୟ ଆଜି ମଧ୍ୟ ଅନୁସରଣୀୟ ଅନୁସରଣ କରାଯାଏ। ଆଜ୍ଞା ଗୁରୁ ନାମ ବିଚାରଣୀୟା ସବୁବେଳେ ଗୁରୁମାନଙ୍କର ଆଜ୍ଞା ବିଚାରକୁ ନିଆଯାଏ। ଇତି ନୀତି ରତ୍ର ପ୍ରଦର୍ଶିତା ବୋଲି ନୀତି ରତ୍ର ନୀତି ହିଁ ଅତ୍ର ନୀତି ଅର୍ଥ ନିୟମ ବା ଗୁରୁମାନଙ୍କର ଆଜ୍ଞା ସବୁବେଳେ ପୂଜନୀୟ ବା ଗ୍ରହଣୀୟ ବୋଲି ନୀତି ରତ୍ର ନୀତି ହିଁ ଯୁକ୍ତ ଅତ୍ର ଅର୍ଥ ଏଠାରେ ପ୍ରଦର୍ଶିତା ଅର୍ଥ ପ୍ରଦର୍ଶନ କରାଯାଇଛି। ଗୁରୁ ଭକ୍ତେ ହେ ଶିଷ୍ୟସ୍ୟ ନିଷ୍ଠାୟା ଚ ସୁଫଳମ୍ ମତ୍ସ୍ୟାଂ କଥାୟାମ୍ ଅନୁଭୂୟତେ। କଣ ଗୁରୁ ଭକ୍ତି ଶିଷ୍ୟର ନିଷ୍ଠା ଏବଂ ସଫଳମ୍ ଅସ୍ୟାହା ଗୁରୁ ଭକ୍ତି ଦ୍ୱାରା ଶିଷ୍ୟମାନଙ୍କର ସଫଳ ହେବା
ଏଠାରେ କଥାୟାମ ଅନୁଭୂତି କଥା ଏଠାରେ ଦେଖାଯାଏ। ଆସିତ ଧୌମ୍ୟ ଋଷେ ଉପମନ୍ୟୁ ନାମ ଶିଷ୍ୟ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ, ଆସିତ ଅର୍ଥ ଥିଲେ। ଉପାଧ୍ୟାୟ ସ୍ତମ୍ ଗୋ ରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟ ତାଙ୍କୁ ଗୋ ରକ୍ଷାୟ ଗୋ ରକ୍ଷଣାୟ ଗାଈ ଚରେଇବା ପାଇଁ ପ୍ରେଷୟତି ସ୍ମ ତାଙ୍କୁ ପ୍ରେରଣ କରୁଥିଲେ। ସ ଉପାଧ୍ୟାୟ ବଚନାତ୍ ସେ ଉପାଧ୍ୟାୟ ଅର୍ଥ ଗୁରୁଙ୍କର କଥାରେ ବଚନାତ୍ ମାନେ କଥାରେ ଦିବା ଦିବା ମାନେ ଦିବସରେ ବା ଦିନରେ ଗା ରଖିଥିବା ଅର୍ଥ ଗାଈ ଚରେଇବାକୁ ଯାଇ ଦିବସ କ୍ଷୟ ଯେତେବେଳେ ଦିବସର ଶେଷ ହୁଏ ବା ସନ୍ଧ୍ୟାରେ ଉପାଧ୍ୟାୟ ଶ୍ୟାଗ୍ରତ ଉପାଧ୍ୟାୟ ଯୁକ୍ତ ଆଗ୍ରତ ଉପାଧ୍ୟାୟ ଯୁକ୍ତ ଆଗ୍ରତ ଉପାଧ୍ୟାୟଙ୍କର ଅଗ୍ରତ ଅର୍ଥ ଆଗରେ ସ୍ଥିତ୍ୱା ଅର୍ଥ ରହି ସ୍ଥିତ୍ୱା ସ୍ଥିତ୍ୱା ଅର୍ଥ ରହି ନମସ୍କାର ନମଃ ଯୁକ୍ତ ଚକାର ନମସ୍କାର ସନ୍ଧି ବିଚ୍ଛେଦ ହେଉଛି କଣ ନା ନମଃ ଯୁକ୍ତ ଚକାର ଅର୍ଥାତ ଗୁରୁଙ୍କ ଅଗ୍ରଭାଗରେ ରହି ସେ ପ୍ରଣାମ କରୁଥିଲେ। ଗୁରୁ ସ୍ତଂ ଗୁରୁ ଯୁକ୍ତ ତମ୍ ଗୁରୁ ତମ୍ ଅର୍ଥ ତାଙ୍କୁ ହୃଷ୍ଟପୃଷ୍ଟଙ୍କ ଦୃଷ୍ଟୁଆ ସୁସ୍ଥ ସବଳ ହୃଷ୍ଟପୃଷ୍ଟଙ୍କ ଅର୍ଥ ସୁସ୍ଥ ସବଳ ଦୃଷ୍ଟୁଆ ଅର୍ଥ ଦେଖି ଉବାଚ ଅର୍ଥ କହିଲେ ବତ୍ସ ହେ ବତ୍ସ କେଉଁ ବୃତ୍ତି କରୁଛି ତୁମେ କେଉଁ ବୃତ୍ତି କରୁଛ। ଉପମନ୍ୟୁ ଗୁରୁଂ ପ୍ରତ୍ୟବାଦିତ ଉପମନ୍ୟୁ ଗୁରୁଙ୍କୁ ପ୍ରତି ଯୁକ୍ତ ଅବାଦିତ ପ୍ରତ୍ୟବାଦିତ ବା ପ୍ରତ୍ୟୁତ୍ତରରେ କହିଲେ ଭକ୍ଷଣ ବୃତ୍ତି କରମି ମୁଁ ଭିକ୍ଷା ବୃତ୍ତି କରୁଛି। ତମ ଉପାଧ୍ୟାୟ ପ୍ରତ୍ୟୁବାଚ ତାହା ତମ୍ ଯୁକ୍ତ ଉପାଧ୍ୟାୟ ତମ୍ ଯୁକ୍ତ ଉପାଧ୍ୟାୟ ତମ ଉପାଧ୍ୟାୟ ତମ ଅର୍ଥ ତାଙ୍କୁ ଉପାଧ୍ୟାୟ ପ୍ରତ୍ୟୁବାଚ ପ୍ରତିଯୁକ୍ତ ଉବାଚ ବା ପ୍ରତ୍ୟୁତ୍ତରରେ କହିଲେ କଣ କହିଲେ ଉବାଚ ମାନେ କହିଲେ ମହ୍ୟମ ଅନିବେଦ୍ୟ ମହ୍ୟମ ଅନିବେଦ୍ୟ ସନ୍ଧି ବିଚ୍ଛେଦ ହେଲେ କଣ ହବ ମହ୍ୟମ ଯୁକ୍ତ ଅନିବେଦ ଅନିବେଦ୍ୟ ମହ୍ୟମ ମାନେ ମୋତେ ଅନିବେଦ୍ୟ ମାନେ ନ ନିବେଦ୍ୟ ଅନିବେଦ୍ୟକୁ ଯଦି ଆମେ ସମାସ କରିବା ନ ନିବେଦ୍ୟ ଅର୍ଥାତ ନ ଜଣାଇ ନ ନିବେଦ୍ୟ ଅର୍ଥ କଣ ନା ମୋତେ ନ ଜଣାଇ ଯେହେତୁ ନ ଲାଗିଛି ସେଟା କଣ ହବ ନା ନଞ୍ଜ ତତ୍ପୁରୁଷ ସମାସ। ଭକ୍ଷୟଂ ତୋୟା ନ ଭକ୍ତବ୍ୟମ ମୋତେ ନ ଜଣାଇ ଆଣୁଥିବା ଭିକ୍ଷାକୁ ତୁମେ ଖାଇବ ନାହିଁ ନ ଭକ୍ତବ୍ୟମ ଅର୍ଥ ଖାଇବ ନାହିଁ। ତତଃ ତାହାପରେ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭକ୍ଷୟଂ ନବେଦୟତ ତାପରେ ଉପମନ୍ୟୁ କଣ କଲେ ତଥା ଇତ୍ୟୁକ୍ତ୍ୱା ଇତି ଯୁକ୍ତ ଉକ୍ତ୍ୱା ତଥା ବୋଲି କହି ଗୁରବେ ଗୁରୁଙ୍କୁ ସର୍ବଂ ଭକ୍ଷୟଂ ସର୍ବସ୍ତ ଭିକ୍ଷାକୁ ନବେଦୟ ଅର୍ଥତ ଦେଇ ଦେଉଥିଲେ। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷ୍ୟମ ଗୃହଣାତ୍ ତାହାପରେ ଉପାଧ୍ୟାୟ ତସ୍ମାତ୍ ଏବ ତାହାପରେ ମଧ୍ୟ ସର୍ବଂ ସମସ୍ତ ଭିକ୍ଷାକୁ ସେ ନେଇଯାଉଥିଲେ। ଅଥା ନେଦ୍ୟୁ ସହ ଏହାପରେ ଅର୍ଥ ଅନେଦ୍ୟୁ ଅର୍ଥ ଅର୍ଥ ଏହାପରେ ଅନ୍ୟ ଦିନ ସହ ଅହନି ଗାଁ ରଖିଥିବା ଅହନି ଅର୍ଥ ଦିନରେ ଗାଁ ରଖିଥିବା ଅର୍ଥାତ୍ ଗାଈ ଚରାଇବା ରଖି ନିଶାମୁଖେ ସନ୍ଧ୍ୟା ସମୟରେ ବା ନିଶାମୁଖରେ ଗୁରୋହ ପୁରତଃ ସ୍ଥିତ୍ୱା ନମସ୍କାର ଗୁରୋହ ପୁରତଃ ଗୁରୁଙ୍କ ପୁରତଃ ମାନେ ଆଗରେ ଯଦି ପୁରତଃ ଲଗେଇକି ମଧ୍ୟ ବାକ୍ୟ ଗଠନ ପଡିପାରେ ତମେ ସେଠି କରିବ ମନ୍ଦିରସ୍ୟ ପୁରତଃ ବୃକ୍ଷ ଅସ୍ତି ସେମିତି ଗୁରୋହ ପୁରତଃ ଅର୍ଥ ଗୁରୁଙ୍କର ସମ୍ମୁଖରେ ସ୍ଥିତ୍ୱା ଅର୍ଥ ରହି ନମସ୍କାର ନମସ୍କାର କଲେ। ତମ ଉପାଧ୍ୟାୟ ତମ ଯୁକ୍ତ ଉପାଧ୍ୟାୟ ଅର୍ଥ ତାହାପରେ ଉପାଧ୍ୟାୟ ତଥାପି ତଥାପି ହୃଷ୍ଟପୃଷ୍ଟ ଦୃଷ୍ଟ ଉବାଚ ତଥାପି ସୁସ୍ଥ ସବଳ ଦେଖି ଉବାଚ ମାନେ କହିଲେ କେନ ଇଦାନିଂ ବୃତ୍ତି କରୋସି ଇଦାନିଂ ମାନେ ବର୍ତ୍ତମାନ କେନ ମାନେ କେଉଁ
ବୃତ୍ତି କରୋସି ଅର୍ଥ କରୁଛ ଉପମନ୍ୟୁ ଉପାଧ୍ୟାୟ ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତ୍ୟଭାସତ ପ୍ରତ୍ୟୁତ୍ତରରେ କହିଲେ ଭବତେ ପୂର୍ବଂ ଭକ୍ଷ୍ୟଂ ନିବେଦ୍ୟ ଅପରଂ ଚରୋମି ଭବତେ ଆପଣଙ୍କୁ ପୂର୍ବରୁ ଆଣୁଥିବା ଭିକ୍ଷାକୁ ଦେଇ ଅପରଂ ଚରୋମି ଅର୍ଥ ମୁଁ ପୁଣି ଥରେ ଭିକ୍ଷାବୃତ୍ତି କରେ ତେନ ବୃତ୍ତି କରୋମି ମୁଁ ଏହିପରି ଭାବରେ ବୃତ୍ତି କରୁଛି ତଂ ଗୁରୁଂ ପ୍ରତ୍ୟବଦତ୍ ତାପରେ ଗୁରୁ ପ୍ରତ୍ୟୁତ୍ତରରେ କହିଲେ ନେତତ୍ ନାୟମ୍ ନ ଏତତ୍ ନେତତ୍ ନ ଏତତ୍ ନା ଏହା ନ୍ୟାୟମ୍ ଇଏ ନ୍ୟାୟ ନୁହେଁ ଅର୍ଥାତ୍ ଏହା ଅନ୍ୟାୟ କେମିତି ନା ଏତେନଂ ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାଂ ଏତେନଂ ଅର୍ଥ ଏପରି କରିବା ଦ୍ଵାରା ଅନ୍ୟେଷାଂ ଅନ୍ୟ ଭକ୍ଷ୍ୟୋପଜୀବିନାଂ ଭିକ୍ଷା ଉପରେ ଜୀବିକା ନିର୍ବାହ କରୁଥିବା ଲୋକମାନଙ୍କୁ ବା ଅନ୍ୟ ଭିକ୍ଷୁକ ମାନଙ୍କର ବୃତ୍ତି ଉପରୋଧଂ କରୋସି ତମେ ବୃତ୍ତିର ବିରୋଧାଭାସ କରୁଛ କେମିତି ନା ମନେକର ତମେ ଯଦି ଜଣଙ୍କ ଘରକୁ ଥରେ ଯାଇକି ଭିକ୍ଷାବୃତ୍ତି କରିକି ଆଣିଲ ତାକୁ ଆଣି ମତେ ଯାଇଗଲ ପୁଣି ଥରେ ଯେତେବେଳେ ତାଙ୍କ ଘରକୁ ଆଉ ଥରେ ଭିକ୍ଷା ପାଇଁ ଯିବ ତାହେଲେ କଣ ହବ ସେ ଲୋକ ଆଉ ତମକୁ ଦୁଇ ଥର ଦେଲେ ଅନ୍ୟ ଯୋଉମାନେ ଆସିବେ ସିଏ ଆଉ ତାଙ୍କୁ ଦେବ ନାହିଁ ତେଣୁ ଏହିପରି ଭାବରେ ତମେ କଣ କରୁଛ ନା ତାଙ୍କ ବୃତ୍ତିର ବିରୋଧ କରୁଛ ବୃତ୍ତି ପରବର୍ତ୍ତନ କରୋସି ଏବଂ ନ କର୍ତ୍ତବ୍ୟ ଏଭଳି ତୁମେ କରିବ ନାହିଁ ଅଥ ଉପମନ୍ୟୁ ବୃତ୍ତ୍ୟୁର୍ଥଂ ଜ୍ଞାନ ଜାନୁପାୟ ନ କରୋତ୍ ଏହାପରେ ଉପମନ୍ୟୁ ବୃତ୍ତି ପାଇଁ ଜ୍ଞାନ ଜାନୁପାୟ ନ କରୋତ୍ ଗୁରୁସ୍ତଂ ସର୍ବେଭ୍ୟ ନବାରତ ଯେତେ ବୃତ୍ତି କରୁଥିଲେ ସବୁ ଦିଗରୁ ନିବାରଣ ହେଲେ ଗୁରୁସ୍ତ ଗୁରୁଙ୍କ ଦ୍ଵାରା ଗୁରୁହୁତମ୍ ଗୁରୁ ତାଙ୍କୁ ସର୍ବେଭ୍ୟ ସବୁ ଦିଗରୁ ନବାରେ ଅର୍ଥାତ୍ ନିବାରଣ କଲେ ଏବଂ ପ୍ରତିସିଦ୍ଧ ଏଇଭଳି ଭାବରେ ପ୍ରତିସିଦ୍ଧ ଅର୍ଥ କଣ ସବୁ ଦିଗରୁ ମନା କରିବା ଦ୍ଵାରା ସେ ପ୍ରତିଶୁଦ୍ଧ ମାନେ କଣ ହେଇଗଲେ ନା ଗୁରୁଙ୍କୁ ନ ଜଣେଇ କିଛି ଆଉ କରିପାରିଲେ ନାହିଁ ସ କଦାଚିତ ରନ୍ୟେ କଦାଚିତ ରନ୍ୟେ କଦାଚିତ ଯୁକ୍ତ ଅରଣ୍ୟେ କୌଣସି ଏକ ଜଙ୍ଗଲରେ କଦାଚିତ ମାନେ କୌଣସି ଅରଣ୍ୟ ଅର୍ଥ ଜଙ୍ଗଲରେ କ୍ଷୁଦାର୍ଥ ଭୋକିଲା ହୋଇ କ୍ଷୁଦାର୍ଥ ଅର୍ଥ କଣ ଭୋକିଲା ହୋଇ ଭ୍ରମଣ ଭ୍ରମଣ ମାନେ ବୁଲୁ ବୁଲୁ ଅର୍କପତ୍ରାଭ୍ୟାମ ଅର୍କପତ୍ରାଣ୍ୟମ ଅଭକ୍ଷୟତ ଅରଖ ପତ୍ରକୁ ଖାଇଦେଲେ ତେଇ ଭକ୍ଷତେଇ ଭକ୍ଷିତେ ଦୃଷ୍ଟିହୀନ ସଂଜାତ ତାହାକୁ ଖାଇବା ଦ୍ଵାରା ଦୃଷ୍ଟିହୀନ ସଂଜାତ କଣ ହେଇଗଲେ ଦୃଷ୍ଟିହୀନ ଅର୍ଥ ଅନ୍ଧ ହୋଇଗଲେ ସଂଜାତ ଅର୍ଥ ହୋଇଗଲେ ତତ ସ ଗଛନ୍ ଏକସ୍ମିନ୍ କୂପେ ଅପତନ୍ ତାହାପରେ ସେ ଗଛନ୍ ମାନେ କଣ ଯାଉ ଯାଉ ଏକସ୍ମିନ୍ କୂପେ ଏକସ୍ମିନ୍ ଅର୍ଥ ଗୋଟିଏ କୂପେ ଅର୍ଥ କୂପରେ ଅପତର୍ଥ ଅର୍ଥ ପଡ଼ିଗଲେ ଅର୍ଥ ତସ୍ମିନ୍ ଅନାଗତେ ଏହାପରେ ତସ୍ମିନ୍ ଅନାଗତେ ତାଙ୍କର ନ ଆସିବା ହେତୁ ସୂର୍ଯ୍ୟ ଚ ଅସ୍ତଙ୍ଗତେ ସୂର୍ଯ୍ୟ ଅସ୍ତ ହୋଇଗଲେ ଗୁରୁ ଅନ୍ୟାନ୍ୟ ଶିଷ୍ୟାନ୍ ବଦତ୍ ଅନ୍ୟ ଶିଷ୍ୟମାନଙ୍କୁ କହିଲେ ଅନ୍ୟ ଶିଷ୍ୟାନ୍ ବଦତ୍ ଅନ୍ୟ ଶିଷ୍ୟାନ୍ ଯୁକ୍ତ ଅବଦତ୍ ମୟା ସର୍ବତଃ ପ୍ରତିସିଦ୍ଧ ସ ନିୟତଂ କୂପିତ ଅନାଗଚ୍ଛତି ମୁଁ ମୟା ଅର୍ଥ ମୋ ଦ୍ଵାରା ସବୁ ଦିଗରୁ ପ୍ରତିସିଦ୍ଧ ହୋଇ ସେ ନିଶ୍ଚିତ କୂପିତ ଅର୍ଥ କଣ କ୍ରୋଧ ବା ରାଗି ନାଗଚ୍ଛତି ନ ଯୁକ୍ତ ଆଗଚ୍ଛତି ଅର୍ଥ ନାଗଚ୍ଛତି ଅର୍ଥ ନ ଯୁକ୍ତ ଆଗଚ୍ଛତି ନା ଆଗଚ୍ଛତି ଆସୁନାହିଁ ତସ୍ମାତ୍ ସ୍ୱନିଶ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟ ସାର୍ଦ୍ଧମ ଅରଣ୍ୟଙ୍ଗତ୍ୱା ତମ୍ ଆହୁତବାନ୍ ତସ୍ମାତ୍ ଅର୍ଥ ତାହାପରେ ସ୍ୱନିଶ୍ୟତାମ୍ ଇତ୍ୟୁକ୍ତ୍ୱା ସ୍ୱ ଅନ୍ୱିଶ୍ୟତାମ୍ ତାକୁ ଖୋଜିବାକୁ ଯାଇ ଶିଷ୍ୟମାନଙ୍କୁ କହିଲେ ଶିଷ୍ୟମାନଙ୍କ ସହିତ ସାର୍ଦ୍ଧମ ଅରଣ୍ୟମ୍ ସାର୍ଦ୍ଧମ ଅର୍ଥ ସହିତ ଅରଣ୍ୟକୁ ଅର୍ଥ ଅରଣ୍ୟକୁ ଗତ୍ୱା ଅର୍ଥ ଯାଇ ତମ୍ ତାଙ୍କୁ ଆହୁତବାନ ଅର୍ଥ ଡାକିଲେ କଣ କହିଲେ ଭୋ ଉପମନ୍ୟୁ ହେ ଉପମନ୍ୟୁ କୁତ୍ରସି କେଉଁଠାରେ ଅଛ କୁତ୍ର ଅସି
କୁତ୍ରସି କେଉଁଠାରେ ଅଛ? ବସ୍ଛ ଏହିଟି, ଅର୍ଥାତ ବସ୍ଛ ଆସ। ସ ଉପାଧ୍ୟାୟ ବଚନଂ ଶ୍ରୁତ୍ୱା ପ୍ରତ୍ୟୁବାଚ, ସେ ଉପାଧ୍ୟାୟ ବଚନଂ ଶ୍ରୁତ୍ୱା, ଉପାଧ୍ୟାୟ ବା ଋଷିଙ୍କର ମୁନିଙ୍କର ବଚନ ଅର୍ଥ କଥାକୁ, ଶ୍ରୁତ୍ୱା ଅର୍ଥ ଶୁଣି, ପ୍ରତ୍ୟୁବାଚ ପ୍ରତ୍ୟୁତ୍ତରରେ କହିଲେ, ଅସ୍ମିନ୍ କୂପେ ପତିତୋହମ, ଅସ୍ମିନ୍ କୂପେ ଅର୍ଥ ଏହି କୂଅରେ, ପତିତୋହମ ପତିତ ଯୁକ୍ତ ଅହମ ମୁଁ ପଡ଼ିଯାଇଅଛି। ଉପାଧ୍ୟାୟସ୍ତମ ଅପୃଚ୍ଛତ କଥଂ ସ୍ୱମ ଅସ୍ମିନ୍ କୂପେ ପତିତୋସି, ଉପାଧ୍ୟାୟ ତମ ଉପାଧ୍ୟାୟ ତାଙ୍କୁ ଅପୃଚ୍ଛତ ଅର୍ଥ ପଚାରିଲେ, କଥଂ ବା କିପରି ବା କାହିଁକି, ତ୍ୱମ ଅସ୍ମିନ୍ କୂପେ ପତିତୋସି, ତ୍ୱମ ଅସ୍ମିନ୍ କୂପେ ଅର୍ଥ ଏହି କୂପରେ ପଡ଼ିଗଲ। ସ ପ୍ରତ୍ୟଭାସତ ଅର୍କପତ୍ରାଣୀ ଭକ୍ଷେଇତ୍ୱା, ସେ ପ୍ରତ୍ୟୁତ୍ତରରେ କହିଲେ, ଅର୍କପତ୍ରାଣୀ ଭକ୍ଷେଇତ୍ୱା ଅରଖ ପତ୍ର ଖାଇବା ଦ୍ୱାରା, ନୟନାଭ୍ୟାମ ମନ୍ଦଃ ସନ୍ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ, ଯେ ଅର୍କପତ୍ର ଖାଇବା ଦ୍ୱାରା ନୟନାଭ୍ୟାମ ନୟନ ଦୁଇଟି, ମନ୍ଦଃ ଅର୍ଥ ନୟନାଭ୍ୟାମ ଯୁକ୍ତ ଅନ୍ଧଃ, ନୟନ ଦୁଇଟି ମୋର ଅନ୍ଧ ହୋଇଗଲା, ସନ୍ ଭ୍ରମଣ ଏବଂ ବୁଲୁବୁଲୁ ଅସ୍ମିନ୍ କୂପେ ଏହି କୂଅରେ, ପତିତୋହମ ପତିତୋହମ ଅର୍ଥାତ ପଡ଼ିଗଲି। ତମ ଉପାଧ୍ୟାୟ ପ୍ରତ୍ୟୁବାଚ, ତାହାପରେ ଉପାଧ୍ୟାୟ କହିଲେ, ବସ୍ଛ ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୱ ତୌ ଦେବ ଭିଷଜ ତ୍ୱାଂ ଚକ୍ଷୁଷ୍ମନ୍ତ କରିଷ୍ୟତ। ତମ ଉପାଧ୍ୟାୟ ପ୍ରତ୍ୟୁବାଚ ଅର୍ଥ କହିଲେ, ବସ୍ଛ ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୱ, ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର, ତୌ ଦେବ ଭେଷଜ ସିଏ ହଉଛନ୍ତି ଦେବତାଙ୍କର ବୈଦ୍ୟ, ତ୍ୱାଂ ତୁମକୁ ଚକ୍ଷୁଷ୍ମନ୍ତ କରିଷ୍ୟତ ସିଏ ତୁମକୁ ଚକ୍ଷୁଷ୍ମନ୍ତ କରିଦେବ ଅର୍ଥାତ ତୁମକୁ ଆଖି ଦୁଇଟି ଫେରେଇ ଦେବେ। ଗୁରୁଣା ଏବଂ ମୁକ୍ତ ସ ଅଶ୍ୱିନୀ କୁମାର ଉତ୍କୃତବାନ, ଗୁରୁଙ୍କର ଏବଂ ମୁକ୍ତ ଏହି କଥା ଶୁଣି ସେ ଅଶ୍ୱିନୀ କୁମାର ଓ ଅଶ୍ୱିନୀ କୁମାରଙ୍କୁ ସ୍ତୁତବାନ ଅର୍ଥ ସ୍ତୁତି କଲେ। ଅଥ ତସ୍ୟ ସ୍ତୁତ୍ୱା ପ୍ରସନ୍ନ ଅଶ୍ୱିନୀ କୁମାର ତତ୍ର ଉପସ୍ଥାୟ ଉପମନ୍ୟୁ ପ୍ରାହତୁ, ଅଥ ମାନେ ଏହାପରେ ତସ୍ୟ ସ୍ତୁତ୍ୱା ତାହା ତାଙ୍କର ସ୍ତୁତିରେ ପ୍ରୀତ ହୋଇ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ତତ୍ର ଉପସ୍ଥାୟ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଉପମନ୍ୟୁ ପ୍ରାହତୁ ଉପମନ୍ୟୁକୁ କହିଲେ, ବସ୍ଚ ଇମଂ ପୂପଙ୍ଗ ଭକ୍ଷୟ, ଇମଂ ପୂପଙ୍ଗ ଭକ୍ଷୟ କହିଲେ, ବସ୍ଛ ଇମଂ ଯୁକ୍ତ ଅପୂପଙ୍ଗ, ଇମଂ ମାନେ ଏହି, ଅପୂପଙ୍ଗ ମାନେ କଣ, ପିଷ୍ଟ ପିଷ୍ଟକାଙ୍ଗ ଅର୍ଥାତ ପିଠାକୁ, ଭକ୍ଷୟ ଅର୍ଥ ଖାଇଦିଅ। ଉପମନ୍ୟୁ ଅବଦତ ଉପମନ୍ୟୁ କହିଲା, ଗୁରବେ ଅନିବେଦ୍ୟ ଇମ ପୂପଙ୍ଗ ନ ଭକ୍ଷେଇସାମି, ଗୁରୁ ଗୁରୁ ଗୁରବେ ଅନିବେଦ୍ୟ ଗୁରୁଙ୍କୁ ନ ନିବେଦ୍ୟ ଅର୍ଥ ଅନିବେଦ୍ୟ ଅର୍ଥ ନ ଜଣାଇ ଇମମ ଅପୂପଙ୍ଗ ଏହି ପିଠାକୁ ନ ଭକ୍ଷେଇସାମି ନା ମୁଁ ଖାଇବି ନାହିଁ। ଅଥ ଅଶ୍ୱିନୀ କୁମାର ଆହତୁ, ଏହାପରେ ଅଶ୍ୱିନୀ କୁମାର ଆହତ ଅର୍ଥ କହିଲେ, ବସ୍ଛ ଆବାଂ ତେ ଅନୟା ଗୁରୁ ଭକ୍ତିଆ ଅତୀବ ପ୍ରୀତ ଉତ୍ସ, ମୁଁ ଆବାଂ ତେ ଅନୟା ଗୁରୁ ଭକ୍ତିଆ, ଆମେ ଦୁଇ ଜଣ ତୁମର ଏଇ ଗୁରୁ ଭକ୍ତି ଦ୍ୱାରା ଅତୀବ ପ୍ରୀତ ଉତ୍ସ, ଆମେ ତୁମର ଗୁରୁ ଭକ୍ତିରେ ପ୍ରୀତ ହେଲୁ, ଚକ୍ଷୁଷ୍ମାନ ଭବ ଚକ୍ଷୁଷ୍ମାନ ହୁଅ, ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ, ଏବଂ କଣ ନା ତୁମେ ଭଲ ହୋଇଯା ଏବଂ ତୁମେ ଯଶସ୍ୱୀ ହୁଅ। ତତଃ ଉପମନ୍ୟୁ ତାହାପରେ ଉପମନ୍ୟୁ ଲବ୍ଧ ଚକ୍ଷୁ ଉପାଧ୍ୟାୟ ନିକସାଂ ଆଗତ୍ୟ ପ୍ରଣମତ ସର୍ବଂ ବଦଚ୍ଚ, ଏହାପରେ ଉପମନ୍ୟୁ ଉପାଧ୍ୟାୟ ନିକସାଂ ଉପାଧ୍ୟାୟଙ୍କର ନିକସା ମାନେ ନିକଟକୁ ଆଗତ୍ୟ ମାନେ ଆସି ପ୍ରଣମତ ପ୍ରଣାମ କଲେ, ସର୍ବଂ ବଦଚ୍ଚ ଏବଂ ସବୁ କଥା କହିଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତମାନ ଭୂତ୍ୱା ଅବଦତ୍, ଉପାଧ୍ୟାୟ ତସ୍ମିନ୍ ଅର୍ଥ ତାଙ୍କ ଉପରେ, ପ୍ରୀତିମାନ ଅର୍ଥାତ ଖୁସି ହୋଇ କହିଲେ, ବସ୍ଛ ଅଶ୍ୱିନୀ କୁମାର ଯଥା ଆହତୁ ତଥା ତେ ଶ୍ରେୟ ଭବିଷ୍ୟତି, ସର୍ବେ ବେଦାହା ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତ୍ୟଭାଷ୍ୟନ୍ତି,
ତମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି। ସେ କହିଲେ ଅଶ୍ୱିନୀ କୁମାର ଯଥା ଆହତୁ ଯେତେବେଳେ ଆସିଲେ ତଥା ତେ ଶ୍ରେୟ ଭବିଷ୍ୟତି, ସେତେବେଳେ ତୁମ ଉପରେ ତୁମେ ଭଲ ହେଇଗଲ। ସର୍ବେ ସିଏ ତୁମକୁ ଆଶୀର୍ବାଦ କରିଛନ୍ତି। ସର୍ବେ ବେଦାହା ସମସ୍ତ ପ୍ରକାର ବେଦ, ସର୍ବଆଣି ଧର୍ମଶାସ୍ତ୍ରାଣୀ ସମସ୍ତ ପ୍ରକାର ଧର୍ମଶାସ୍ତ୍ର ତ୍ରେ ପ୍ରତିଭା ଭାଷ୍ୟନ୍ତି। ସେ କୁହନ୍ତି ତମେବ ତ୍ୱମେବ ତୁମେ ମଧ୍ୟ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ମଧ୍ୟ ଜଣେ ସର୍ବଶାସ୍ତ୍ରଜ୍ଞ ବା ପଣ୍ଡିତ ହେବ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ଉପାଧ୍ୟାୟ ବଚନାତ୍ ବା ଉପାଧ୍ୟାୟଙ୍କର କଥାରେ ଉପମନ୍ୟୁ ତଥୈବ ତଥା ଯୁକ୍ତ ଏବ ତଥା ସେହିପରି ଅଭବତ୍ ଅର୍ଥ ହୋଇଗଲେ। ଅତଃ ସାଧୁକ୍ତମ୍ ଅର୍ଥ ମାନେ ଏଣୁ ସାଧୁ ଉକ୍ତମ୍ ସାଧୁ ମାନେ କହିଛନ୍ତି ଗୁରୁ ଭକ୍ତ୍ୟା କିଂ ନ ସିଦ୍ଧତି, ଗୁରୁ ଭକ୍ତି ଦ୍ୱାରା କଣ ବା ସିଦ୍ଧ ହୋଇ ନ ପାରେ। ପିଲାମାନେ ଆଜି ବିଷୟଟି ଏଠି ସରିଲା। ପରବର୍ତ୍ତୀ କ୍ଲାସରେ ବା ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ କରିବା। ଆଜି ଏଇ ଶିକ୍ଷା ଦିଗ ପରିସରରୁ ମୁଁ ରହୁଛି। ଯଦି ମୋ କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ତୁମେମାନେ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କେବେ ବି ଭୁଲିବନି। କାରଣ ତୁମେମାନେ ସେୟାର କଲେ ଅନ୍ୟ ପିଲାମାନେ ଉପକୃତ ହେବେ ଏବଂ ତୁମେମାନେ ହେଉଛ ଆମମାନଙ୍କର ଶକ୍ତି। ତୁମେ ସେୟାର କଲେ ଆମର ଶକ୍ତି ବଢ଼ିବ। ଧନ୍ୟବାଦ।